ହାଏ ଫ୍ରେଣ୍ଡସ୍, ପୁଣି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣଙ୍କୁ ଓଡ଼ିଆ ପ୍ରୋଫାଇଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କର ଫଟୋର ପିକ୍ସେଲ୍ ଫାଟିଯାଉଛି କି? ଜୁମ୍ କଲାବେଳେ କିମ୍ବା ଏଡ଼ିଟିଂ କଲାବେଳେ କି ପ୍ରିଣ୍ଟ ନେଲାବେଳେ କ୍ଲିଅର ପ୍ରିଣ୍ଟ ଆସୁନି କି? ଯଦି ହଁ, ତେବେ ଟେନସନ୍ ନେବାର କିଛି ନାହିଁ। ଆମେ ଗୋଟେ ବଢ଼ିଆ ଟେକ୍ନିକ୍ ନେଇକି ଆସିଛୁ, ଯେଉଁଥିରେ କି ଆପଣଙ୍କ ଫଟୋ ବିଲକୁଲ ବି ଫାଟିବ ନାହିଁ, ଫଟୋ ପ୍ରିଣ୍ଟରେ ବି କ୍ଲିଅର ପ୍ରିଣ୍ଟ ଆସିବ। ଯଦି ଆପଣ ଏହା କେମିତି ହେବ ବୋଲି ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓର କୌଣସି ଷ୍ଟେପକୁ ମିସ୍ କରନ୍ତୁ ନାହିଁ, ଯଦି ଭଲ ଭାବରେ ଜାଣିବାକୁ ଚାହୁଁଛନ୍ତି। ତେବେ ନୂଆ ନୂଆ ବିଜନେସ୍ ଆଇଡିଆ, ସରକାରୀ ଯୋଜନା, online offline earning, career plans and solution O interesting topics ଉପରେ ସୂଚନା ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଫ୍ରେଣ୍ଡ, ଏକ୍ଜାମ୍ପଲ୍ ପାଇଁ ଏକ ରାଣ୍ଡମ୍ ପିକ୍ ଇନଷ୍ଟାଗ୍ରାମରୁ ଡାଉନଲୋଡ୍ କରାହେଇଛି। ତାର ଡିଟେଲ୍ ଇନଫର୍ମେସନରେ ଯାଇକି ମୁଁ ତାର ସାଇଜ୍ ଓ ରିଜଲ୍ୟୁସନ୍ ଦେଖାଉଛି, ଯାହାକି 278 କେବି ସାଇଜ୍, ଯେଉଁଟାକି ବହୁତ କମ୍ ସାଇଜ୍, ଯାହା ଆପଣମାନେ ଜାଣିଥିବେ। ଏହି ସାଇଜ୍ର ଫଟୋର ପିକ୍ସେଲ୍ ଫାଟିବାର ବହୁତ ଅଧିକ ଚାନ୍ସ ଥାଏ। ଏହା ସହ ରିଜଲ୍ୟୁସନ୍ ବି ବହୁତ କମ୍, ଯାହାକି 1280 960। ତା ସହ 1.2 ମେଗାପିକ୍ସେଲ୍ କ୍ୟାମେରାରେ ଫଟୋ ସୁଟ୍ ହୋଇଛି। ତେବେ ଏହାର ସଲ୍ୟୁସନ୍ କ'ଣ? ଏହାର ସଲ୍ୟୁସନ୍ ପାଇଁ ଏକ ବହୁତ ବଢ଼ିଆ ଆପ୍ଲିକେସନ୍ ଦରକାର। ଫ୍ରେଣ୍ଡସ୍, ଏହି ଭଲ ଆପ୍ଲିକେସନର ଡାଉନଲୋଡ୍ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ଯାହାକି ଆପଣ ଫ୍ରିରେ ଡାଉନଲୋଡ୍ କରିପାରିବେ। କିନ୍ତୁ ଆପ୍ଲିକେସନର ଡାଉନଲୋଡ୍ ଏହି ଭିଡ଼ିଓଟିକୁ ଦେଖିସାରିବା ପରେ କରିବେ, କାହିଁକି ନା ଆପ୍ଲିକେସନରେ କିଛି ସେଟିଂସ୍ କରିବାର ଅଛି। ତେବେ ଭିଡ଼ିଓଟିରେ ଆପ୍ଲିକେସନର ସେଟିଂ ପ୍ରଥମେ ଜାଣନ୍ତୁ। ଫ୍ରେଣ୍ଡସ୍, ଆପ୍ଲିକେସନକୁ ଡାଉନଲୋଡ୍ କରିସାରିବା ପରେ ଆପ୍ଲିକେସନକୁ ଖୋଲିଲେ ଏହିଭଳି ଆପ୍ଟି ଖୋଲିଯିବ। ତେବେ ପ୍ରଥମେ ଆପଣ ଏହି ମଝିରେ ଯେଉଁ ଲିଙ୍କ ସିମ୍ବଲ ହୋଇଛି, ତାକୁ କ୍ଲିକ୍ କରିକି ବ୍ଲୁରେ କନଭର୍ଟ କରନ୍ତୁ। ଏହା ବ୍ଲୁରେ କନଭର୍ଟ ହେଲା ପରେ ୱିଡ୍ଥ ଆଉ ହାଇଟ୍ ଲିଙ୍କ ହୋଇଯାଇଥାଏ। ଏହାପରେ ୱିଡ୍ଥ ଭ୍ୟାଲ୍ୟୁ 4500 କରିଦେବା, ହାଇଟ୍କୁ 3000 କରିକି ଉପରେ ଏହି ଜାଗାରେ କ୍ଲିକ୍ କରି ଫଟୋକୁ ଇମ୍ପୋର୍ଟ କରିଦେବା। ତ ଏବେ ଫଟୋଟି ଇମ୍ପୋର୍ଟ ହୋଇଯାଇଛି। ଏବେ ସିମ୍ପଲ ଆମେ ତଳେ ଥିବା ଡାଉନଲୋଡ୍ ବଟନରେ କ୍ଲିକ୍ କରିକି ଡାଉନଲୋଡ୍ କରିଦେବା। ଏବେ ଆମ ଫଟୋ ସେଭ୍ ହୋଇଯାଇଛି। ଏବେ ଆମେ ଗ୍ୟାଲେରୀକୁ ଯିବା। ଏହିଠାରେ ଇମେଜ୍ ସାଇଜ୍ର ଫୋଲ୍ଡର ହୋଇଯାଇଥିବ। ଏହିଠାରେ ଏହି ଫଟୋର ଡିଟେଲ୍ସ ମୁଁ ଦେଖାଉଛି। ଦେଖନ୍ତୁ, ଏହିଠାରେ ଫଟୋ ସାଇଜ୍ ଯାହାକି 278 କେବି ଥିଲା, ଏବେ ଏହା 2.8 ଏମ୍ବି, ମାନେ 3 ଏମ୍ବି ହୋଇଯାଇଛି। ରିଜଲ୍ୟୁସନ୍ ବି ଚେଞ୍ଜ ହୋଇଯାଇଛି ଓ ଏହା ସହ 15 ଏମ୍ପି କ୍ୟାମେରାର ସୁଟ୍ ହେବାର ଦେଖାଉଛି। ଏବେ ଏହି ଫଟୋକୁ କେଉଁଥିରେ ବି ଏଡିଟ୍ କରନ୍ତୁ, ପ୍ରିଣ୍ଟ ବାହାର କରନ୍ତୁ, ଏହାର ପିକ୍ସେଲ୍ କିଛି ବି ଫାଟିବନି। ତେବେ ଫ୍ରେଣ୍ଡସ୍, ଏହି ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ, ଟ୍ରାଏ କରନ୍ତୁ ଆଉ ଆମକୁ ନିଶ୍ଚୟ କମେଣ୍ଟସରେ କୁହନ୍ତୁ ଏହି ଆପ୍ଲିକେସନଟି ଆପଣଙ୍କୁ କେମିତି ଲାଗିଲା ଓ ଏହି ଭିଡ଼ିଓଟି ବି କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ପାରୁଛନ୍ତି, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you. ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। Take care.